ନମସ୍କାର, ଜୟ ଜଗନ୍ନାଥ। ଆୟୁର୍ବେଦିକ ସଲ୍ୟୁସନ୍ ପିଏସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା, ଅଧିକ ଥଣ୍ଡା ବା କାନରେ ପାଣି ପଶିଗଲେ ପୂଜ ହୋଇଯାଇଥାଏ, କିପରି ଘରୋଇ ଉପଚାର ଦ୍ୱାରା ଭଲ କରିପାରିବା। ଆଜି ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଉପଚାରଟି ହେଉଛି, ଫିଟିକିରିକୁ ନିଆଁରେ ଫୁଲାଇ ତାକୁ ଚୂର୍ଣ୍ଣ କରିନେବେ ଏବଂ ସେ ଚୂର୍ଣ୍ଣ ପୂଜ ହୋଇଥିବା କାନରେ ପକାଇବେ। ଭଲ ହେବା ପର୍ଯ୍ୟନ୍ତ ପକାଉଥିବେ। କିଛି ଦିନରେ କାନରୁ ପୂଜ ବାହାରିବା ବନ୍ଦ ହୋଇଯିବ। ଦ୍ୱିତୀୟ ଉପଚାରଟି ହେଉଛି, ତାରପିନ୍ ତେଲ 3ରୁ 4 ବୁନ୍ଦା ସକାଳେ ଓ ସନ୍ଧ୍ୟାରେ ପକାଇବେ। ଦେଖିବେ କିଛି ଦିନରେ ଭଲ ହୋଇଯିବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Jagannath.